ଶଳା ଲୋକମାନେ ୟୁଟ୍ୟୁବ ଖୋଲି କେତେ କ'ଣ କରି ପକଉଛନ୍ତି। ମୁଁ କରିବା ତ ଦୂରର କଥା, ମୋ ହାତରେ ଖଡ଼ା ବି ସିଝିଲାନି। ଦୀର୍ଘ 4 ବର୍ଷ ହେଇଗଲା ଦେଖୁ ଦେଖୁ। କହନ୍ତି ସବର କା ଫଲ ମିଠା ହୋତା ହେ। ମୁଁ ସବର କରି କରି ନିଜେ ଗୋଟେ ଶବ ପାଲଟି ଗଲିଣି, କିନ୍ତୁ ଫଳର ଦେଖା ଦର୍ଶନ ନାହିଁ। ଆଜି ଯାଏ ମୋ ପଡ଼ିଆରେ ଘାସ ଟିକେ କଅଁଳିଲାନି। ଫଳ ଆସିବ କୋଉଠୁ? ଫଳ ଯେଉଁମାନଙ୍କ ଦ୍ୱାରା ହେଇଥାନ୍ତା ସେମାନେ ଛାଡ଼ି ଦେଇ କିଏ କୁଆଡ଼େ ପଳେଇଲେ। କାହାକୁ କ'ଣ କହିବା? ସେଥିରେ ଦୋଷ ଦେବା କାହାକୁ? ନିଜ କର୍ମ ତ ଏହା, କାହାକୁ ମାଗିଲେ କିଏ ଦେବ? ଭାବିଛି କଲକତାରୁ ଗୋଟେ କୁଇଣ୍ଟାଲଟେ 2 କୁଇଣ୍ଟାଲ ଚଢ଼ି ଆଣିକି ହୋଲସେଲରେ ବିକିବି। ଜାଣିଗଲି ଭାଗ୍ୟ ମୋର ଗୋଟେ ପଥର, ବୁଲି ବୁଲି କରିବି ଏଥର ଚଢ଼ି ବେପାର। ଆଉ କ'ଣ କରିବା? ୟୁଟ୍ୟୁବରେ ତ କିଛି ହେବନି ଆମ ଦ୍ୱାରା। ସେଥିରେ ଗୋଡ଼େଇ ଗୋଡ଼େଇ କିଛି କୌଣସି କାମ ହେଉନି। ଆଉ କିଛି ଉପାୟ ନାହିଁ। ଏତେ ବର୍ଷ ଅପେକ୍ଷା କଲିଣି, ଯାହା ବି କରିବି କିଛି କାମ ଦେଉନି। ଲାଷ୍ଟକୁ ଚଢ଼ି ବେପାର କରିବା। ଏମିତି ବି ମଣିଷର ପରିସ୍ଥିତି ଯାହା, ଚଢ଼ି ଖଣ୍ଡେ ବି କରି ହେଉନି। ଚଢ଼ି ବେପାରଟା କଲେ ଆଉ ସେଇଥିରେ ଗୋଟେ ଗୋଟେ ଗଳେଇ ଦେଲେ କାମ ଚଳିଯିବ। ଆଉ ଚଢ଼ି ବେପାର କରିବା ପାଇଁ ମଧ୍ୟ ପାଖରେ ଟଙ୍କାଟେ ନାହିଁ। ଏ କେଉଁଠୁ ଗୋଟେ ଏଇ ଯେଉଁ ଚିଟି ବଣ୍ଡ ଗ୍ରୁପ ଆଣିବାକୁ ପଡ଼ିବ, ଆଣିକି କାମଟା ଚଳେଇବା। ଆଉ କ'ଣ କରିବା? ଚଢ଼ି ବେପାର କଲେ ମଧ୍ୟ ଲକ୍ ସପୋର୍ଟ କରିବାକୁ ଦରକାର। ଲକ୍ ସପୋର୍ଟ ଯଦି ନ କଲା, ମଣିଷର ପରିସ୍ଥିତି ଏବେ ଯାହା ଅଛି, କର୍ମ ଦୁର୍ଭାଗ୍ୟ ବଳେ ଗଧ କନ୍ଧମୂଳ ସର୍ପ ହୋଇ ବାଜୁଛି କପାଳେ।